ଆମ୍ଦାନୀ ମୋର୍ଚ୍ଚା ଜିନ୍ଦାବାଦ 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 ସାଗରଦା ଜିନ୍ଦାବାଦ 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 ଆମର ଦାବି ଆମର ଦାବି ସୋଶାଲ ରାଇଟ୍ ଆମର ଦାବି ଆମର ଦାବି ଆମର ଦାବି ସରକାର କି ଆମର ଦାବି ମାନି ଆମର ଦାବି কোশল রাজ আমার দাবি আমার দাবি আমার দাবি অলক কোশল রাজ আমার দাবি আমার দাবি আমার দাবি অলক কোশল রাজ আমার দাবি ଆମର ଦାବି ତ ରହିଛି ସେପାରେଟ କୋଶଲ ଷ୍ଟେଟ୍ ଦାବି ନେଇକରି ଆମେ ଏଇଠାନେ ବସିଛୁ ବରଗଡ଼ ଗାନ୍ଧୀ ଛକ ଠାନେ ଏଇଟା ଆଉ ଆଜି ଆମକୁ ଯାହା ବି ହଉ ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେମୁ ଯେ ପ୍ରତ୍ୟେକ ବରଗଡ଼ ଯେତିକି ସଂଗଠନ ଅଛନ୍ ଅଟୋ ୟୁନିଅନ୍ ନେଇକରି ବ୍ୟବସାୟିକ ସଂଘ ନେଇକରି ବାର୍ ଆସୋସିଏସନ୍ ନେଇକରି ବସ୍ ମାଲିକ ସଂଘ ନେଇକରି ସମସ୍ତେ ଆମକୁ ସପୋର୍ଟ କରିଛନ୍ ଆଉ ଏଇ ଆନ୍ଦୋଳନଟା ଆମର ମହାବନଟା ସକାଳ 6 ବଜେ ଆରମ୍ଭ କଲୁ ସନ୍ଧ୍ୟା 6 ବଜେ ଯାଏଁ ଚାଲବା ଆମେ ଜରୁରୀକାଳୀନ ସେବା ଯେନ୍ଟା କହୁଛୁ ଆମର ମେଡ଼ିକାଲ ଆମ୍ବୁଲାନ୍ସ ସେବାଟା ଖୋଲା ରଖିଛୁ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ବି ଆମେ କହିଛୁ ଯେ ବାଇ ଚାନ୍ସ ସେଟା ବହୁତ ଡେଞ୍ଜର ଜିନିଷଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବେ ଖୋଲା ରହୁଛି ଆଉ ବାକି ବାକି ସବୁ ସରକାରୀ ବେସରକାରୀ ସବୁ ଅଫିସ ପତ୍ର ସବୁ ବନ୍ଦ ଅଛି ଆଜିର ଯେନ୍ ମୁଖ୍ୟ ଆନ୍ଦୋଳନର ମୁଖ୍ୟ ବିଷୟଟା ହେଲା ସେପାରେଟ୍ କୋଶଲ ଷ୍ଟ୍ରିଟ୍ ଡିମାଣ୍ଡଟା ଆମର ରହିଛେ ଆପଣମାନେ ସମୟ ଜାଣୁଥିବେ ଯେନ୍ ପାତରନ୍ତରଟା ଆମର ସାଙ୍ଗେ ହେଉଛି ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ସେଥିର୍ଲାଗି ଏଇଟା ଆନ୍ଦୋଳନ ଆପଣମାନେ ଦେଖିପାରୁଥିବେ ଶିକ୍ଷା କ୍ଷେତ୍ରରେ ବି ଆମେ ବହୁତ ଅଭିଲେଖ ଅଛୁ ତାପରେ ମେଡ଼ିକାଲ ଆଉ ଅର୍ଥନୀତି କ୍ଷେତ୍ରରେ ସବୁ କ୍ଷେତ୍ରରେ ଦେଖିବାର ଗଲେ ଆମେ ବହୁତ ପଛୁଆ ଅଛୁ ପୂର୍ବ ଓଡ଼ିଶା ଅପେକ୍ଷା ସେଥିର୍ଲାଗି ଆମେ ଚାହୁଁଛୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଡିମାଣ୍ଡଟା ଆଜି ଯେନ୍ଟାକି ଆମର କୋଶଲ ସେନା ଏବଂ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଆଜି ଆନ୍ଦୋଳନକେ ଡାକ ଦେଇଛନ୍ ଓ ପୁରା ପଶ୍ଚିମ ଓଡ଼ିଶାରେ ଆଜି ଆନ୍ଦୋଳନକେ ସମର୍ଥନ କରୁଛନ୍।